ବରଗଡ଼ ଜିଲ୍ଲା ଅଟାବିରାଠାରେ ନବନିର୍ବାଚିତ ସାଂସଦ ସୁରେଶ ପୂଜାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସ୍ଥାନୀୟ ରାମଚଣ୍ଡୀ ମନ୍ଦିରଠାରେ ବହୁ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତା ଓ ଅତାବିରା ଅଞ୍ଚଳର ବିଭିନ୍ନ ସଂଗଠନ ଓ ଅନୁଷ୍ଠାନ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ପୂଜାରୀ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଅଞ୍ଚଳର ବିଭିନ୍ନ ସମସ୍ୟା ରହିଆସିଛି, ସେଥିରେ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବ୍ୟବସ୍ଥା, ପିଇବା ପାଣି ସମସ୍ୟା, ବେକାରୀ ମଧ୍ୟ ଏକ ବଡ଼ ସମସ୍ୟା ରହିଛି, ଯାହାକୁ ନେଇ ଏହି ଅଞ୍ଚଳ ପ୍ରତି ଚିନ୍ତିତ ଅଛନ୍ତି। କେନ୍ଦ୍ର ସରକାରଙ୍କ ଯାହା ଯୋଜନା ଆସିବ ସିଧାସଳଖ ସେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବେ ବୋଲି ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଜିଲ୍ଲାର ବିଭିନ୍ନ ରେଲୱେ ଷ୍ଟେସନରେ କିଭଳି ଯାତ୍ରୀବାହୀ ଟ୍ରେନ୍ ଅଟକିବ ତାହାକୁ ମଧ୍ୟ ସେ ଗୁରୁତ୍ୱ ଦେବେ। ଜିଲ୍ଲାର ଏକମାତ୍ର ବିମାନ ବନ୍ଦରକୁ ସାରା ଦେଶ ସହିତ ଯୋଡ଼ିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସାଂସଦ ସୁରେଶ ପୂଜାରୀ, ଅଶୋକ ପଣ୍ଡା, ମିଲନ ସେଠ, ଆମ ସହର ଆମ ଦାୟିତ୍ୱର କାର୍ଯ୍ୟକର୍ତ୍ତା, ବାର ଆସୋସିଏସନ, ଆନ୍ଧ୍ର ସମାଜ, ମାରବାଡ଼ି ସମାଜ, ଗୁଜୁରାଟୀ ସମାଜ, କୁଳତା ସମାଜ, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ସମ୍ବର୍ଦ୍ଧିତ କରିଥିଲେ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ଆମ୍ ଟିଭି।